ଆଜିର ଏଇ ଭିଡ଼ିଓ କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ। ମୁଁ ତୁମମାନଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଚାହେଁ, ଆଉ ତମେ ମୋତେ ରିପ୍ଲାଏ ବି ଦେବ। କ'ଣ ତମେ ପଢ଼ିବାକୁ ନେଇ ତମ ଲାଇଫ୍ରେ ତମେ ସତରେ ସିରିୟସ୍ ଅଛ? ସତରେ ତମେ ପରିଶ୍ରମ କରୁଛ, ନା ଖାଲି ବାହାନା କରୁଛ? ତମର ଲାଇଫ୍ରେ କିଛି ଏମ୍ ନାହିଁ, ଏମିତି ଗରିବ ହୋଇ ବଞ୍ଚିବାକୁ ଚାହୁଁଛ, ନା କିଛି କରିକି ଦେଖାଇବାର ସ୍ୱପ୍ନ ଅଛି? ସମସ୍ତେ ଆଜି ମୋତେ ରିପ୍ଲାଏ ଦେବ। ସବୁ ଟ୍ୟୁସନ୍ ପିଲା, ସବୁ ଷ୍ଟୁଡେଣ୍ଟ, କଲେଜ ହେଉ କିମ୍ବା ସ୍କୁଲ ହେଉ, ସବୁ ପିଲା ମୋତେ ଆଜି ରିପ୍ଲାଏ ଦେବ। ମୁଁ ଜାଣିଛି ଏଥିରୁ 80% ଷ୍ଟୁଡେଣ୍ଟ ସିରିୟସ୍ ନାହାନ୍ତି। କିଏ ନା କିଏ ବାହାନା ଖାଲି ମାରୁଛି, ଆଜି ପଢ଼ିବି, କାଲି ପଢ଼ିବି, ଟାଇମ୍ ହେଲେ ପଢ଼ିବି, ପରେ ପଢ଼ିବି। ଆଉ କିଛି ଜଣ ତ ବାସ୍ ଖାଲି ଷ୍ଟାଇଲ୍ ପାଇଁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସେମାନଙ୍କର କିଛି ଏମ୍ ନଥାଏ। ଟ୍ୟୁସନ୍ ହେଉ କିମ୍ବା କଲେଜ ହେଉ, ସେମାନେ ଘରେ ହେଉ କେବେ ବୁକ୍ ଧରନ୍ତି ନାହିଁ। ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପଢ଼ିବାକୁ ତ ଚାହାନ୍ତି, ହେଲେ ସେମାନଙ୍କର ବହୁତ ପ୍ରୋବ୍ଲେମ୍ ଥାଏ। ଫ୍ୟାମିଲି ପ୍ରୋବ୍ଲେମ୍, ଲଭ୍ ପ୍ରୋବ୍ଲେମ୍, ଏମିତିକି ବହୁତ କିଛି ପ୍ରୋବ୍ଲେମ୍ ସେମାନଙ୍କ ଲାଇଫ୍ରେ ଥାଏ। ଆଉ କିଛି ଜଣ କୁହନ୍ତି, ମୋର ପାଠ ମନେ ରହୁନି, ମୋର ବହୁତ ସ୍ୱପ୍ନ ଅଛି, ମୁଁ କ'ଣ କରିବି? ଆଜି ତୁମମାନଙ୍କୁ ମୁଁ ଗୋଟିଏ କଥା କହୁଛି, ତୁମେ ପଢ଼ିବା ବନ୍ଦ କରିଦିଅ। ପଢ଼ିବା କିଛି ଦରକାର ନାହିଁ। ଏମିତି ଟଙ୍କା ବର୍ବାଦ କରିବା ଅପେକ୍ଷା ନ ପଢ଼ିବା ଭଲ। ଆରେ ଯେଉଁ ଟଙ୍କା ସାରି ପଢ଼ୁଛ, ସେ ଟଙ୍କାର ମୂଲ୍ୟ ତ ତମମାନେ ବୁଝ। କେବେ ଭାବିଛ ଟଙ୍କାଟିଏ କମାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ? ତମ ବାପା ମାଆଙ୍କୁ କେବେ ଲକ୍ଷ୍ୟ କରିଛ ସେ କେତେ ପରିଶ୍ରମ କରୁଛନ୍ତି? ଦେହ ଖରାପ ହେଲେ ବି ସେ ମେଡ଼ିସିନ ଖାଆନ୍ତିନି। ନିଜେ ଛିଣ୍ଡା ଚପଲ ପିନ୍ଧି ଆମକୁ ଭଲ ସୁ ଦିଅନ୍ତି। ନିଜେ ଚିରା ମଇଳା ଡ୍ରେସ୍ ପିନ୍ଧି ଆମକୁ ଭଲ ଡ୍ରେସ୍ ଆଣି ଦିଅନ୍ତି। ନିଜେ ନ ଖାଇ ଆମ ପେଟକୁ ଖାଇବା ପାଇଁ ଦିଅନ୍ତି। ଆରେ ସେଇ ବାପା ମାଆଙ୍କ ମୂଲ୍ୟ କିଛି ବୁଝ ତମମାନେ? ସମସ୍ତଙ୍କୁ କହୁଛି, ଦିନେ ଥରେ ଯାଇକି ଖାଲି ଦେଖ ସେମାନେ କେତେ ପରିଶ୍ରମ କରୁଛନ୍ତି। ସେମାନଙ୍କୁ କ'ଣ କଷ୍ଟ ଲାଗୁନି? କଷ୍ଟ ଲାଗିଲେ ବି ସେମାନେ ତମମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି। ସବୁ ଲୁହ ଲହୁ ଛାତିରେ ଚାପି ଦେଇ ସେମାନେ କଷ୍ଟ କରୁଛନ୍ତି କେବଳ ତମମାନଙ୍କ ପାଇଁ। ତମେ କ'ଣ ସେମାନଙ୍କର କଷ୍ଟର ମୂଲ୍ୟ କିଛି ବି ରଖିବନି? ଜୀବନ ସାରା ତ ସେମାନେ କଷ୍ଟ କଲେ, ସେମାନଙ୍କୁ କ'ଣ କେବେ ତମେ ଖୁସି ଟିକେ ଦେବନି? ଫ୍ୟାମିଲିର ପ୍ରୋବ୍ଲେମ୍ କାହିଁକି ହୁଏ, କାହିଁକି ଆସୁଛି? ଫ୍ୟାମିଲିର ପ୍ରୋବ୍ଲେମ୍ କାହିଁକି ଆସୁଛି? କେବଳ ଟଙ୍କା ପାଇଁ। ଥରେ ଭାବ, ତମ ବାପା ମା ତମକୁ କାହିଁକି ପଢ଼ାଉଛନ୍ତି? କିଛି ତ ଆଶା ଥିବ ସେମାନଙ୍କର। ଦିନେ ଲାଇଫ୍ରେ ସକ୍ସେସ୍ ହୋଇକି ସେମାନଙ୍କୁ ଦେଖେଇ ଗର୍ବିତ ଅନୁଭବ କରାଅ। ଏତିକି ତ ହକ୍ ଅଛି ନା ସେମାନଙ୍କର? ତାପରେ ବି ତମର ପଢ଼ିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି, ତାହେଲେ ଆଜିଠୁ ପଢ଼ିବା ବନ୍ଦ କରିଦିଅ। ସେମାନଙ୍କ ପରିଶ୍ରମର ମୂଲ୍ୟ ବର୍ବାଦ କରନି। କିଛି ନାହିଁ, ମାତ୍ର 5 ଦିନ ବାପା ମାଆଙ୍କ ଜୀବନ ବିତାଅ, ସେମାନଙ୍କ ଭଳି ପରିଶ୍ରମ କର। ତାପରେ ବୁଝିପାରିବ ସେମାନେ କେବଳ ଏଇଟା ଚାହୁଁଛନ୍ତି, ତାଙ୍କର ଯେଉଁ ଲାଇଫ୍, ସେ ଲାଇଫ୍ ତମେ ଯେମିତି ନ ବିତାଅ। ତାଙ୍କର ଯେଉଁ କଷ୍ଟ, ସେ କଷ୍ଟ ଯେମିତି ତମେ ନ ବିତାଅ। ପ୍ଲିଜ୍ ଏବେ ତ ବୁଝିଯାଅ। କାହା ପାଇଁ ନୁହଁ, କେବଳ ତମ ବାପା ମାଆଙ୍କ ପାଇଁ।